ସକାଳୁ ସକାଳୁ କାଉରା ବିଲା ମୁଁ ନ ଉଠିବା ଆଗରୁ ଚୁନା ମାଛ ଆମ ଘରେ ହାଜର ହେଲା। ଚୁନା ମାଛକୁ ମୁଁ ବାଗେଇଥିଲି, ବାଗେଇ ଦେଇ ଗଲି ବ୍ରସ୍ କରି। ବ୍ରସ୍ କଲା ଭିତରେ ସାଙ୍ଗ ଭିଡ଼ିଓ କଲ୍ କଲା, ତା ସାଙ୍ଗରେ ବହେ କଥା ହେଲି। ତାପରେ ତା ସାଙ୍ଗରେ ଝଗଡ଼ା କଲି, ଝଗଡ଼ା କରିସାରି କଥା ହେଇ ମୁଁ ଗାଧେଇ ଗଲି। ଗାଧେଇ ସାରିଲା ପରେ ଦୋକାନ ପାଇଁ ବାହାରି ଗଲି। ଦୋକାନରେ ପହଞ୍ଚି ମୁଁ ଠାକୁର ପୂଜା ପାଇଁ ବାହାରି ଗଲି। ତ ଠାକୁର ପୂଜା ଜଲ୍ଦି ଜଲ୍ଦି ସାରିଦେଲି। ସାରିଦେଲା ପରେ ଘରକୁ ଦୋକାନ ପାଖରେ ବୁଲି ଗଲି ଚାଲି ଚାଲି ଖାଇବି ବୋଲି। ତାପରେ ମୁଁ ଟେଷ୍ଟି ସବୁ ଖାଇବା ଖାଇଲି। ଖାଇବା ସାରିଲା ପରେ ମୁଁ ଦୋକାନକୁ ଗଲି। ଦୋକାନରେ ପହଞ୍ଚିଲା ବେଳୁ ସାଙ୍ଗ ଆସିଥିଲା, ସେ ବସିକି ମେସିନ୍ ଚଲାଉଥିଲା। ତାପରେ ଆମେ ଗଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ହେଇଥିଲା ପଖାଳ ଭାତ, ଗରମ ଭାତ, ଦଳା, ତା ସାଙ୍ଗକୁ ମାଛ ଚୁଚୁଡ଼ାକୁ ଖଟା ହେଇଥିଲା। ମୁଁ ଖାଇବିନି ଆଇଁଷ ବୋଲି ତାକୁ ଦେଇଦେଲି ଆଇଁଷ ଖାଲି। ମୁଁ ଖାଇଲି ସାଧା। ତାପରେ ଆମେ ଖାଇସାରି ସିଏ ପଳେଇଲା ଘରକୁ, ମୁଁ ପଳେଇ ଆସିନି ଦୋକାନକୁ କାମ କରିବି। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।